ତ ଗାଇସ୍, ଆଜି ଟିକେ ଜଲ୍ଦି ପଳେଇ ଆସିବି। ତ ଏଠି କୋଉଟା ଥିବି ଜାଣିପାରୁଥିବେ। ତାଲା ପଡ଼ିଛି, ଯିବା ଚାବି ଧରିକି ଆସିବା। ସୋ ଗାଇସ୍, ଫାଇନାଲି ମୁଁ ଯାଇକି ଚାବି ଆଣିଲି ଭାରି। ଏବେ ଓପନ୍ କରିବା। ଟିକେ ଟିକେ ଚେନ୍ଟା ଫିଟି ଗଲାରେ। First time. Yeah. हो गया। अब ପୁରା 6ଟା ପାଖାପାଖି, ପୁରା 6ଟା ହେଇଗଲା ଟାଇମ୍। Show guys, total ready workout କରିବା ପାଇଁ। ଏବେ କେହି ତ ଆସିନାହାନ୍ତି, ମୁଁ ଓନ୍ଲି ଏକୁଟିଆ ହିଁ ଅଛି। ତ ୱାର୍କଆଉଟ୍ ଷ୍ଟାର୍ଟ କରିଦେଲେ ବେଟର୍ ହେବ, ମାନେ ୱାର୍ମ ଅପ୍ ହେଇସାରିଲା ପରେ ଦେନ୍ ଯାଏ। ଟିକେ ଷ୍ଟାର୍ଟ କରିଦେବା ଆଉ ଟିକେ ନାଇଁ, ଫୁଲ୍। ଆଜି ମୋର ୱାର୍କଆଉଟ୍ ଅଛି ଚେଷ୍ଟ, ତ ସେଥିପାଇଁ ସବୁ ହିଁ କରିଦେବି। ଅଷ୍ଟମ ପରିଚ୍ଛେଦ ତୃତୀୟ ବୋଲି। ଅହିଂସା ପରମ ଧରମ ଶ୍ରୁତି ଶାସ୍ତ୍ରେ ବିଦିତ, ପରନିନ୍ଦା ଠାରୁ ପାତକ ନାହିଁ ଆଉ ଜଗତ। ଅଭିମାନ ହୋଇ ଜଡ଼ିତ ହରି ଗୁରୁ ନିନ୍ଦୁକେ, ରୌରବ ନରକେ ପଡ଼ନ୍ତି ତାଙ୍କୁ କେହି ନ ରଖେ। ସନ୍ଥ ନିନ୍ଦାରତ ଯେ ଜନ ସେହି ଭଲୁକ ହୁଏ, ମହାମୋହ ନିଶା କାଳରେ ନିତି ଭ୍ରମୁଣ ଥାଏ। ମୋହରୁ ସକଳ ବ୍ୟାଧିଟି ହେଉଥାଏ ଉତ୍ପନ୍ନ, କଫ ବାତ ପିତ୍ତ ଅଟନ୍ତି କ୍ରୋଧ ଲୋଭ ଓ କାମ। ପରସ୍ପର ପ୍ରୀତି କରନ୍ତି ଯଦି ସେ ତିନି ଜଣ, ସନ୍ନିପାତ ଦୁଃଖ ଦାୟକ ଭୋଗ କରନ୍ତି ଜନ। ଈର୍ଷା କଣ୍ଡୁୟନ ଅଟଇ ଯାଦୁ ମମତା ତାର, ଦୁଷ୍ଟ କୁଷ୍ଠ ରୋଗ ଅଟଇ କୁଟିଳତା ମନର। ଅହଙ୍କାର ଅତି ଦୁଃଖଦ ପେଟ ଫୁଲା ଅଟଇ, ମାନଠାରୁ ବଳି ସରଦି ରୋଗ ଅଛି ବା କାହିଁ। ଜଳୋଦର ରୋଗ ଅଟଇ ତୃଷ୍ଣା ଏହି ସଂସାରେ, ବିଷମ ଜ୍ୱରଟି ବୋଲାନ୍ତି ଅବିବେକ ମତ୍ସରେ। ଏହିପରି ସବୁ ଜଗତେ ଜୀବ ଅଟନ୍ତି ରୋଗୀ, ସଦଗୁରୁ ବୈଦ୍ୟ ମିଳିଲେ ହୋଇ ଯାନ୍ତି ସୌଭାଗୀ। ବିଷୟକୁ ପଥ୍ୟ ପାଇଲେ ରୋଗ ହୁଏ ଦ୍ୱିଗୁଣ, ମାତ୍ର ଗୁରୁ କୃପା କରଇ ହେଳେ ତାହା ଦହନ। ଦିନ ବେଳେ କର୍ମ କରିଲେ ସୁଖ ହୁଏ ରାତ୍ରିରେ, କଷଣ ପ୍ରଥମେ ସହିଲେ ଶାନ୍ତି ମିଳେ ଶେଷରେ। ସାଧାରଣ ଲୋକେ ଭାଳନ୍ତି ନାହିଁ ମୃତ୍ୟୁକୁ କେହି, ସାଂସାରିକ ସୁଖ ସାଗରେ ଥାନ୍ତି। ସୋ ଗାଇସ୍, ଏମିତି ସଡନ୍ ଭ୍ଲଗ୍ରେ ବାପା ଗୀତ ଗାଉଥିଲେ ଦେଖି ଚମକି ପଡ଼ିଲି? ଜମାରେ ବି ନାହିଁ, କାରଣ ଏମିତି ଡେଲି ଭ୍ଲଗ୍ରେ ମୁଁ ଏମିତି କ'ଣ କରୁଛି କି? କିଛି ବି ତ ନାହିଁ। ସେ ଏମିତି ଜିମ୍ ଯାଉଛି ଆସୁଛି, ସେଇଗୁଡ଼ା ଦେଖାଉଛି। ତ ଘରେ ଏମିତି ବାପା କ'ଣ ଏମିତି ବହି ଫହି ପଢ଼ନ୍ତି, ହେଲା କି? ତ ମୁଁ ଭାବିଲି କି ତାକୁ ଟିକେ ଉଠେଇକି ଛାଡ଼ିଦେବା। ତ ଆପଣମାନେ କେମିତି କେମିତି କ'ଣ? ଲାଗୁଛି। ଆଉ ଯଦି ଭଲ ଲାଗୁଛି ତ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାପାଙ୍କ ପାଇଁ ତ ଗୋଟେ ଲାଇକ୍ ବନିବ ଯେମିତି ହେଲେ ବି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ବାଏ।